ଭସେଇ ଦେବି, ଗୋବର ଆଈ ଭସେଇ ଦେବି। ଆରେ ତୁ କ'ଣ ହୁଡ଼ ହୁଡ଼ ନା ଫାଇଲିନି ବାତ୍ୟା ବା। ଗୋବର ଆଈ ପାଇପ ଆଇଲା ବା ଯାଇଛି ନୂଆ ପମ୍ପ ଆଣିବାକୁ, ଭସେଇ ଦେବି। କେତେ ଷ୍ଟାର ବାଲା ଆଣିଲ କିରେ? ଷ୍ଟାରେ ଷ୍ଟାର କ'ଣ ବା? ଆରେ ଷ୍ଟାର ବାଲା ପମ୍ପ ତିନି ଷ୍ଟାର ନା ଚାରି ଷ୍ଟାର ନା ପାଞ୍ଚ ଷ୍ଟାର? ଏ ସେଇରା ମୁଁ ଜାଣିନି। ଜାଣିନୁ ଆଉ ଜାଣିନୁ, ଏଠି ସମସ୍ତଙ୍କୁ ଭସେଇ ସାରିଲୁଣି ନୁ କି ତୁଚ୍ଛାଟାରେ ଭାଇ। ଆଉ ଇଏ ଗୋବର ଆଈ ତମର କେତେ ଷ୍ଟାର ବା? ଫାଇଭ ଷ୍ଟାର। ଫାଇଭ ଷ୍ଟାରେ ସେଥିରେ ଲାଭ? ଯେତେ ଅଧିକ ଷ୍ଟାର ବାଲା ପମ୍ପ ସେତେ ଇଲେକ୍ଟ୍ରି ଖର୍ଚ୍ଚ କମ୍। ଭସେଇବୁ କ'ଣ କିରେ ଭାଇଆ, ଇଲେକ୍ଟ୍ରି ବିଲ୍ ଗଣି ଗଣିକି ନିଜେ ଭାସିଯିବୁ। ମତେ ଦେଖ ଫାଇଭ ଷ୍ଟାର ବାଲା ପମ୍ପ ନିଧଡ଼କ, ମୋ କ୍ଷେତ ଭାସୁଛି ମୁଁ ଭାସୁନି। ବାଲୋ ଅଧିକ ଷ୍ଟାରର ପମ୍ପ କିଣନ୍ତୁ, ବିଜୁଳି ବଞ୍ଚାନ୍ତୁ, ନିଜେ ବଞ୍ଚନ୍ତୁ।